ସମସ୍ତଙ୍କୁ ନମସ୍କାର। ଆଜିର ପ୍ରେସ୍ ବାର୍ତ୍ତାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ ଜାଣିଛନ୍ ଯେ ଆମେମାନେ ଗୋଟେ ସର୍ଟ ନୋଟିସ୍ରେ ଆପଣମାନଙ୍କୁ ଇନଭାଇଟ୍ କଲୁ ଏବଂ ଗୋଟେ ପ୍ରେସ୍ ସାମ୍ନାରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାର ଲାଗି ଆପଣମାନଙ୍କୁ ଆମେ ଡାକିଛୁ। ଆପଣ ଦେଖିଥିବେ ଗତ ମଙ୍ଗଳବାର ଦିନ ବିଜୁ ଜନତା ଦଳ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଗଲା ଏବଂ ସେଥିରେ ସେମାନେ କେତେଟା ପ୍ରଶ୍ନ କରିଛନ୍ କେନ୍ଦ୍ର ସରକାର ଉପରେ। ଆଉ ସେମାନେ ଅଭିଯୋଗ କରୁଛନ୍ ଯେ ଯେନ୍ ଧାନ ସଂଗ୍ରହର ଲାଗି ଯେଥର ଯେନ୍ ବଜେଟ୍ରେ ଯେନ୍ ପ୍ରାବଧାନ ରହିଛେ 2023-24 ଯେନ୍ ବଜେଟ୍ ନୂଆ ବଜେଟ୍ ଆସିଲା ସେଥିରେ ପାଖାପାଖି 20,000 କୋଟି ଟଙ୍କାର ବ୍ୟୟବରାଦ କମେଇ ଦେଇଛନ୍ କେନ୍ଦ୍ର ସରକାର। ଏବଂ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱର ଅଭିଯୋଗ ସେମାନେ କରୁଛନ୍ ଯେ ଯେନ୍ ଚାଉଲର ଯେନ୍ ପ୍ରକ୍ୟୁରମେଣ୍ଟ ହେସି ଆମର ଓଡ଼ିଶାରୁ ସେଟା ବି 18 ଲକ୍ଷ ମେଟ୍ରିକ୍ ଟନ୍ ଜାଗାରେ 4 ଲକ୍ଷ ମେଟ୍ରିକ୍ ଟନ୍ ମାତ୍ର ସଂଗ୍ରହ ହେବା ବୋଲିକିରି ସେମାନେ ଗୋଟେ ଅଭିଯୋଗଟି କରିଛନ୍। ଏବଂ ସେଥିରେ ସେମାନେ କହୁଛନ୍ ଯେ ଭାରତୀୟ ଜନତା ପାର୍ଟି ଏବଂ ମୋଦି ସରକାର କେନ୍ଦ୍ର ସରକାର ସେମାନେ ହେଉଛନ୍ ଚାଷୀ ବିରୋଧୀ ବୋଲିକିରି ବିଜୁ ଜନତା ଦଳ ଅଭିଯୋଗ କରୁଛି। ଓ କେନ୍ ଜାଗାରେ କରୁଛି ସେଇଟା ଆପଣମାନେ ଦେଖିଥିବେ ବରଗଡ଼ ଜିଲ୍ଲାରେ ବସିକିରି ତାଙ୍କର ବିଧାୟକ ତାଙ୍କର ପୂର୍ବତନ ସାଂସଦ ଏମାନେ ମାନେ ଅଭିଯୋଗ କରୁଛନ୍। ତ କଥା ହେଉଛି ଯେ ଆଜି ଆପଣମାନେ ଜାଣିଛନ୍ ଯେ କେନ୍ ହିସାବରେ ଆମର ଇନୁ ଏ ଅଞ୍ଚଳର ଯେହେତୁ ଚାଷୀ ବହୁଳ ଅଞ୍ଚଳ ହେ ଏବଂ ଏ ଜାଗାରେ ଚାଷୀମାନଙ୍କର ପ୍ରସଙ୍ଗ ସବୁବେଳେ ଗୋଟେ ଗୁରୁତ୍ୱ ବହନ କରସି ସେ ସମୟରେ ଅଞ୍ଚଳର ଲୋକଙ୍କର ସେଣ୍ଟିମେଣ୍ଟକେ ସେମାନେ ଗୋଟେ ଖେଲବାର୍ ଲାଗି ସେମାନେ ଗୋଟେ ଚାଷୀର ପ୍ରସଙ୍ଗକେ ଉଠଉଛନ୍। କିନ୍ତୁ ଆମେ ଆପଣମାନଙ୍କୁ କହିବାର ଲାଗି ଚାହୁଁଛୁ ଯେ ବିଜୁ ଜନତା ଦଳର ସାଂସଦ ଅଛନ୍, ଲୋକସଭାରେ ଅଛନ୍, ରାଜ୍ୟସଭାରେ ଅଛନ୍, ସେମାନେ ଏ ପ୍ରସଙ୍ଗକେ କାହିଁଲେ ଯେ ଲୋକସଭା ପଟଲରେ ଏ ପ୍ରଶ୍ନକେ ନା ଉଠାବାର୍, ଯେହେତୁ 20,000 ଟଙ୍କାର ଯେନ୍ ପ୍ରକ୍ୟୁରମେଣ୍ଟ କରବାର୍ କଥା ସେଇଟା ଯଦି କମେଇ ଦେଇଛେ କେନ୍ଦ୍ର ସରକାର, ବିଜୁ ଜନତା ଦଳ କାହିଁଥିର ଲାଗି ପାର୍ଲିଆମେଣ୍ଟ ଭିତରେ ସେଟାକେ ପ୍ରଶ୍ନ ନା ଉଠାବାର୍। ଆଉ ଏଇଟା ସିଧା ସିଧା ସଳଖ ଭାବରେ ଚାଷୀମାନଙ୍କର ତାଙ୍କର ଆର୍ଥିକ ତାଙ୍କର ପ୍ରତ୍ୟେକ ଜିନିଷ ଉପରେ ସେଟା ପ୍ରଭାବ ପଡ଼୍ବା। ଆଉ ସେଥିର୍ଲାଗି ବୋଲିକିରି ଆପଣମାନେ ଜାଣିଛନ୍ ଯେ ପୁରା ସମ୍ପୂର୍ଣ୍ଣ ଭାବରେ ଯେନ୍ ଓଡ଼ିଶାରେ ଯେନ୍ ଗୋଟେ ରାଜନୀତି ଚାଲୁଛି ପ୍ରାୟ ଆପଣମାନେ ଦେଖୁଛନ୍, ଗଣମାଧ୍ୟମରେ ବି ସବୁବେଳେ ଚର୍ଚ୍ଚା ହେସି, ଚାଉଲ ଯେନ୍ ବଣ୍ଟନ ହେଉଛେ ଯେନ୍ PDSରେ ସେଇଟା କେନ୍ଦ୍ର ଦେଉଛେ ନା ରାଜ୍ୟ ଦେଉଛେ ବୋଲିକିରି, ଯଦି ଚାଉଲ କେ ନେଇକିରି ସେମାନେ ରାଜନୀତି କରିପାରୁଛନ୍, ଚାଉଲଟା ଯଦି ତାଙ୍କ ଲାଗି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେ, ନିଶ୍ଚିତ ଭାବରେ ଏହା ଚାଉଲଟା ଯେହେତୁ ସାଧାରଣ ଲୋକଙ୍କର ସେଥିରେ ରହୁଛେ ତାଙ୍କର ଖାଦ୍ୟ ସୁରକ୍ଷାକେ ନେଇକିରି, ତ ଆଜି ଯେତେବେଳେ କେନ୍ଦ୍ର ସରକାର ସିଧାସଳଖ ଭାବରେ ତାଙ୍କର ବ୍ୟୟବରାଦ କମାଉଛେ ଏବଂ ଧାନ ଚାଉଲ ସଂଗ୍ରହକେ ବି ଯେନ୍ FCI ମାଧ୍ୟମରେ ଯେନ୍ ଚାଉଲ ସଂଗ୍ରହ କରସି ସେଟାକେ ବି କଟୌତି କରୁଛି, ସେ ସମୟରେ ଆମର ଇ ଅଞ୍ଚଳର ଇ ରାଜ୍ୟର ଯେନ୍ ବିଜୁ ଜନତା ଦଳର ସରକାର ଅଛେ ତାଙ୍କର ଯେନ୍ ସାଂସଦମାନେ ଅଛନ୍ତି ସେମାନେ ପାର୍ଲିଆମେଣ୍ଟ ଭିତରେ ଏଇ ପ୍ରଶ୍ନକେ କାହିଁ ଲାଗି ନା ଉଠାବାର୍, ସେଇଟା ଆମ ଆଦମୀ ପାର୍ଟି ଆଜି ଜାଣିବାର ଲାଗି ଚାହୁଁଛି ଆପଣମାନଙ୍କର ମାଧ୍ୟମରେ। ଏବଂ ସେମାନେ କେବଳ ଦୋଷ ଲଦୁଛନ୍ ଗୋଟେ ସରକାର ଉପରେ, କେନ୍ଦ୍ର ସରକାର ଉପରେ, ଯେତେବେଳେ କି ଆପଣମାନେ ଜାଣିଛନ୍ ସେମାନେ ହେଉଛନ୍ତି ତାଙ୍କର ସହଯୋଗୀ ଦଳ, ଆଜ ତକ୍ ବି କେନ୍ସି ଜାଗାରେ କେନ୍ଦ୍ର ସରକାରକେ, ମୋଦି ସରକାରକେ ଏବଂ ଭାରତୀୟ ଜନତା ପାର୍ଟିକେ ଏମାନେ ବିରୋଧ ନୁହେଁ କରବାର ଦେଲେ BJD ବାଲେ, କେନ୍ସି ବି ଜାଗାରେ ସବୁ ଜାଗାରେ ତାଙ୍କର ସମର୍ଥନ ଦେଇ ଆସିଛନ୍। କିନ୍ତୁ ଆଜି ସେମାନେ ଗୋଟେ ତୁଚ୍ଛ ରାଜନୀତି କରବାର ଲାଗି ଗୋଟେ ପ୍ରସଙ୍ଗକେ ଉଠେଇକରି ସେମାନେ ଆଜି ଖେଲ ଖେଲୁଛନ୍। ଆପଣମାନେ ଜାଣିଛନ୍ ଯେ ପ୍ରକୃତିରେ ଯେନ୍ ଧାନର ଯେନ୍ ଉତ୍ପାଦନ ସେଇଟା ଚାଷୀମାନେ କରସନ୍, ସେଥିରେ ନା କେନ୍ଦ୍ରର ହାତ ଅଛି ନା ରାଜ୍ୟର ହାତ ଅଛି, ସମ୍ପୂର୍ଣ୍ଣ ଭାବରେ ଚାଷୀମାନେ ହିଁ ଧାନର ଉତ୍ପାଦନ କରସନ୍। ଏବଂ ସେଥିର୍ଲାଗି ବୋଲିକିରି ଆଜି ଦେଶର ଖାଦ୍ୟ ସୁରକ୍ଷାରେ ଚାଷୀମାନଙ୍କର ଭୂମିକା ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେତେବେଳେ ମୋଦି ସରକାର 2014 ଆସିଲେ ଏବଂ ସେ ସମୟରେ ଲୋକମାନଙ୍କୁ କହିଲେ ଯେ ଆମେ 2 ଗୁଣ କର୍ମୁ ଚାଷୀମାନଙ୍କର ଆୟକେ, କିନ୍ତୁ ଆପଣମାନେ ଦେଖୁଛନ୍ କେନ୍ ପ୍ରକାର 2 ଗୁଣ ହେଉଛେ, 2 ଗୁଣ ଆୟ କାଣା ହେବା, 2 ଗୁଣ ବ୍ୟୟ ହେଲାନ, ପ୍ରତ୍ୟେକ ଜିନିଷର ରେଟ୍ ବଢ଼ୁଛେ, ସାରର ରେଟ୍ ବଢ଼ୁଛେ, ବିହନର ରେଟ୍ ବଢ଼ୁଛେ, ପାଣିର ସମସ୍ୟା ଅଛେ, ଏସବୁ ପ୍ରସଙ୍ଗକେ ନେଇକିରି ଚାଷୀ ବିରୋଧୀ କେନ୍ଦ୍ର ସରକାର ତ ନିଶ୍ଚିତ ଭାବରେ ଏହା, ଯେତେବେଳେ 3ଟା କଲା କାନୁନ ଆଇନ ଆସିଲା ଏ ବିଜୁ ଜନତା ଦଳ ବାଲେ ବି ସାଇଲେଣ୍ଟ ରହିଲେ, କେବେ ବି ପ୍ରୋଟେଷ୍ଟ ନା କଲେ,
apaan mana jani jono, jadul caci tar odikar lagi lodei kola, abang sete bela dirgo din dori kiri Delhi border re jete bela caci mana andolan kole, Punjab re caci mana, sara Bharat re caci mana, sete bela kendro sorkar, Modi sorkar badyo hela se ain ki pratihar korwal lagi. Tar sange sange apaan mana jani jono, je caci da gude rajjo subject da, rajjo sorkar ngoro odikar perisor bitra esi, state subject da. Caci mankor lagi, ayor lagi, 2300 gude samane per kuintal, kerja mana dabi kuri dile, gude prestab gurit kuri dile, kintu samane se sangere bi kuri dile, 2350 tar kerja huji per tek kuintal re. To aja to kah lagi, rajya sarkar kensi prokaro swayatona dabar. Jete bale bi, casro samaya asuji, caci manku upajukto saro hela monji hela. Pertek jenis upalapt kota jolosecon bebas tak korbar kota. Caci man kor jadi khati hujah setebalah seman ku input subsidi dabar kota. I jenis mana rajya sarkar ketebalah bi caci man ku jugai ne parbar. Ultia jetebalah insurance ro lagi caci mana nija premium baru jon. Aistok bi apa nji be Padmapur Upakhanda anchal re aji bi andolan chaluchi. Sejagari bi caci mana aistok insurance pasan nuhe payabar ter. To i prokar ro jen caci birodhi kendro ebang rajya sarkar ro chi. Setil lagi, aji Aam Aadmi Party, apaan mankor madhyam re kahwal lagi chahuchi je, ee duhi party, duhi sarkar, chasi birodhi hon, ebong agami din re jodi ee prakar ro chasi mankor proti policy sarkar mane banale aur take jodi samarthan kore, agami din re amar ee anchal ro ebong sampurna Odisha re chasi mane sankat ke asbe, aur setil lagi party mane hi daibe, setil lagi ame apaan mankor madhyam re janabar lagi chahuchu, je ee bala party mankor charitra ke apaan mane sadharan loko mankor ke pakke pahunchon, loko mane bhi janbar dorkar hai. Caci ro sopakhir kiri oce, caci ro birod kiri oce, evong setil lagi caci manku sajutan korwal lagi, caci manku jurnawal lagi, apa, ame mana demand korju, jis mana lok sabare kotha ke utthun, evong Bharatiya Janata Party ke sida solag bhavare takor jodi dom mace, samana sida solag bhavare samanku pratyakhan korun, tangku obijok korun, au jen prakar samarthan jone ausujan, se prakar samarthan ke pratyahar korun.